हाय फ्रेंड, सातरंगी को आपण मानकु स्वागत। यह उद्भिद को आपण मान निश्चय जानिथिबे चिन्हिथिबे। यार नाम हेउची स्नेक प्लांट। हेले आपण जानंती कि यार उपकारी विषय रे? तेबे आसंतु ए उद्भिदर उपकारी विषय जानिबा। तेबे से पर्यंत आम चैनल को लाइक एवं सब्सक्राइब करिनियंतु। स्नेक प्लांट बहुल व्यवहृत इंडोर प्लांट। यह एयर प्यूरिफायर प्लांट हेबा सह घर भितर खूब कम जत्न दीर्घ दिन धरी बंची रही थाए। एई गछर वृद्धि पाई बेसी पानी आवश्यक हुए नहीं। मुख्यतः घरर साजसज्जा पाई एहाकु व्यवहार करा जाइଥାଏ। ଏହା କେବଳ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରେ ତାହା ନୁହେଁ, ଘରର ବାସ୍ତୁ ସମସ୍ୟା ମଧ୍ୟ ଠିକ୍ କରିବାରେ ଅନେକ ସାହାଯ୍ୟ କରିଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ଯେମିତିକି ଏହା ଘର ଭିତରର ବାୟୁକୁ ଶୁଦ୍ଧ କରିବା ସହ ଅକ୍ସିଜେନ ଲେଭେଲକୁ ବଢ଼ାଇ ଦେଇଥାଏ। ଘରକୁ ସୁଖ ଶାନ୍ତି ଆଣିବା ସହ ସମୃଦ୍ଧିର ମାର୍ଗ ଖୋଲି ଦେଇଥାଏ। ତାହା ସହ ଘରକୁ ପ୍ରବେଶ କରୁଥିବା ନକାରାତ୍ମକ ଊର୍ଜାକୁ ନଷ୍ଟ କରିବାରେ ବି ଏହା ଅନେକ ସାହାଯ୍ୟ କରିଥାଏ। କେବଳ ସେତିକି ନୁହେଁ, ସ୍ନେକ୍ ପ୍ଲାଣ୍ଟ କ୍ୟାନ୍ସର ସୃଷ୍ଟି କରୁଥିବା ପ୍ରଦୂଷଣକୁ ମଧ୍ୟ ବାୟୁମଣ୍ଡଳରୁ ନଷ୍ଟ କରିବାରେ ସହାୟକ ହୋଇଥାଏ। ଅନ୍ୟପକ୍ଷେ ଶରୀରର କୌଣସି ସ୍ଥାନ କୁଣ୍ଡାଇ ହେଉଥିଲେ କିମ୍ବା ଫୁଲି ଯାଉଥିଲେ ସେହି ସ୍ଥାନରେ ଏହି ଗଛର ପତ୍ରକୁ ବାଟି ଲେପ ଦେଲେ ଅନେକାଂଶରେ ଉପକାର ମିଳିଥାଏ ବୋଲି ବିଶ୍ୱାସ ରହିଛି।